ଫୁଟିଲା ଦୁର୍ଲଭ ବ୍ରହ୍ମକମଳ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜେ ଡେଙ୍ଗାପଦର ଗାଁରେ ବ୍ରହ୍ମକମଳ ଫୁଲର ଆସର। କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ବାସଭବନଠାରେ ଗୋଟିଏ ଦିନରେ ଫୁଟିଛି 23 ଗୋଟି ଫୁଲ। ଏଥିପାଇଁ କୃଷ୍ଣଚନ୍ଦ୍ର ନିଜକୁ ଭାଗ୍ୟବାନ ମନେ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ସେହିପରି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ଚିଦାନନ୍ଦ ନଗରରେ ବ୍ରହ୍ମକମଳ ଫୁଟିଛି। ଉପେନ୍ଦ୍ର ପୃଷ୍ଟିଙ୍କ ଘର ଛାତରେ ଲାଗିଥିବା ଗଛରେ 15ଟି ବ୍ରହ୍ମକମଳ ଫୁଲ ଫୁଟିଛି, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଲାଗିଥିଲା। ପବିତ୍ର ଫୁଲ ହୋଇଥିବାରୁ ଲୋକେ ହରିବୋଲ ଓ ହୁଳୁହୁଳି ପକାଇ ଏହି ଫୁଲକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଛନ୍ତି। ଗତବର୍ଷ ଏଠାରେ 112ଟି ଫୁଲ ଫୁଟିଥିବା ବେଳେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 24ଟି ଫୁଲ ଫୁଟି ସାରିଛି। ମୋର ଛାତ ଉପରେ ଏକ ବ୍ରହ୍ମକମଳ ପୁଷ୍ପ ରହିଛି। ଆଜି ରଜ ଉପଲକ୍ଷେ ସେ ପୁଷ୍ପର ସମ୍ଭାର ନେଇ ଆସିଛି। ଏଇଟା ବଡ଼ ପବିତ୍ର ପୁଷ୍ପ, ଯେଉଁଟାକି ବିଷ୍ଣୁଙ୍କ ପାଖରେ ଲାଗୁ ହୁଏ। ଏହାର ବିଶେଷତ୍ଵ ଏହା ଯେ ରାତି 10ଟା ଭିତରେ ସେ ଫୁଟୁଛି ଏବଂ ଧୀରେ ଧୀରେ ସୂର୍ଯ୍ୟ ଉଦୟ ପୂର୍ବରୁ ମଉଳି ଯାଉଛି। ଗଲା ବର୍ଷ ମୋର ଗଛରେ 112 ଫୁଲ ଫୁଟିଥିଲା। ଏହି ବର୍ଷ ତିନି ସ୍ତରରେ ପ୍ରାୟ 24 ଫୁଲ ଫୁଟିଲାଣି। ଆଜି 14ଟା ଫୁଲ ଫୁଟିଛି। ଏଇଟା ତୋଳି ବିଷ୍ଣୁଙ୍କ ପାଖକୁ ପଠେଇବୁ କାଲି। ଆଉ ଆଜକୁ ଦୀର୍ଘ 5 ବର୍ଷ ହେଲାଣି ଦେଖି ଆସୁଛି ମୁଁ ତାଙ୍କର ଛାତ ଉପରେ ଥିବା ବ୍ରହ୍ମକମଳ ଫୁଲ। ଆଜକୁ 5 ବର୍ଷ ହେଲାଣି ବହୁତ ଗୁଡ଼ିଏ ଫୁଲ ଫୁଟୁଛି। ବର୍ତ୍ତମାନ ଏବେ 14-15ଟା ଫୁଲ ଫୁଟୁଛି, ଆଉ ଗତ ବର୍ଷ ମଧ୍ୟ 112ଟା ଫୁଲ ଇଏ ହେଇଥିଲା। ଏଇଟା ଦେଖିବା ପାଇଁ ବହୁତ ଲୋକ ମଧ୍ୟ ଆସୁଛନ୍ତି ଦେଖିବାକୁ। ଠାକୁରଙ୍କର ମହିମା ନଥିଲେ ଏଭଳି ଫୁଲ ହୁଏ ନାହିଁ। ଆଉ ପୃଷ୍ଠବାବୁଙ୍କର ଇଏରେ ସେ ଗୋଟେ ଧାର୍ମିକ ଆଧ୍ୟାତ୍ମିକ ଲୋକ, ତାଙ୍କର ବହୁତ ଯତ୍ନ ନିଅନ୍ତି ଏଠାରେ। ଏହି ଫୁଲର ବିଶେଷତ୍ଵ ହେଉଛି ଏହା ପତ୍ରରୁ ଏବଂ ସନ୍ଧ୍ୟା ସମୟରେ ଫୁଟିଥାଏ, ରାତ୍ରିର ନିଶବ୍ଦରେ ମଉଳି ଯାଇଥାଏ। ଶାସ୍ତ୍ର କୁହେ ଏହି ଫୁଲ ଫୁଟିଥିବା ସମୟରେ ଯଦି ଏହାକୁ ଦର୍ଶନ କରନ୍ତି ସବୁ ଅଭିଳାଷ ପୂର୍ଣ୍ଣ ହୁଏ ଏବଂ ଗ୍ରହ ଦୋଷ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁବ୍ରତ ବେହେରାଙ୍କ ସହ କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ।